ଜୟ ଜଗନ୍ନାଥ ସାଙ୍ଗମାନେ। ପୂର୍ବ ଭିଡ଼ିଓରେ ମୁଁ କହିଥିଲି, ଆମେ ମାନେ କିଛି ପେପର ୱାର୍କ ଥିଲା କରିବା ଭିତରେ ଆମ ଗାଡ଼ି ଯାଇଥିଲା ଭାରି କ୍ଲିନ୍ ହେବା ପାଇଁ। ଏପଟେ କ୍ଲିନ୍ ହେଇକି ଆସିବା ପରେ ତାଙ୍କ ଷ୍ଟାଫ୍ ଆମର ନମ୍ବର ପ୍ଲେଟ୍ଟା ଲଗାଉଛନ୍ତି। ତାପରେ ଆମକୁ ତାଙ୍କ ସୋରୁମ୍ ବାଲା ଏମିତି ଗୋଟେ ଚାବି ଦେଇ ଦେଇଥିଲେ। ତାପରେ ଆମେ ଏଇଠି ଗାଡ଼ି ପୁରା ଫାର୍ଷ୍ଟ ଟାଇମ୍ ମୁଁ ଚଲେଇଥିଲି ଭିତରେ। ତାପରେ ଧରିକି ଆସିଥିଲୁ ଭାରି ବାହାରକୁ। ବାହାରକୁ ଆସିଲା ପରେ ଆମେ ଗାଡ଼ିକି ଏକାଥରେ ପୂଜା କରିବା ପାଇଁ ଯାଉଥିଲୁ ଭାରି। ମୁଁ ଯେହେତୁ ଚିଣ୍ଟୁଙ୍କ ସହିତ ଆସିଲି କାର୍ରେ, ଆଉ ଇଏ ଗାଡ଼ି ଧରିକି ଆସିଥିଲେ ଅନୁଗୁଳର ଅଧିଷ୍ଠାତ୍ରୀ ଦେବୀ ବୁଢ଼ୀ ଠାକୁରାଣୀଙ୍କ ପାଖକୁ। ଆଉ ସେଇଠୁ ମୁଁ ଟିକେ ଗାଡ଼ି ଚଲେଇକି ଭିତରେ ଯାଇ ନେଇଥିଲି। ଆଉ ଏଇଠି ଆମେ ତାପରେ ଯାଇକି ପୂଜା ପାଇଁ ଯାହା ଦରକାର ଥିଲା, କିଣାକିଣି କରିଦେଇଥିଲୁ। ଏଇଠି ମୋ ଭିଡ଼ିଓ ମାଧ୍ୟମରେ ଆପଣମାନେ ମଧ୍ୟ ମାଆଙ୍କୁ ଟିକେ ଦର୍ଶନ କରିଦିଅନ୍ତୁ। ତାପରେ ଭିତରକୁ ଚିଣ୍ଟୁ ନେଇକି ଭୋଗ ଯାଇଥିଲେ। ଭୋଗ ସେ ପୂଜା କରିକି ଆଣି ସାରିଲା ପରେ ଆମର ଏପଟେ ଗାଡ଼ି ପୂଜା ହେଇଥିଲା। ଦେଖନ୍ତୁ, ଏଇଠି ଆମର ଭିତରେ ପୂଜା ହେଇଯାଇଛି। ଆଉ ଏପଟେ ନନା ଆଉ ଗୋଟେ ବାଇକ୍ ପୂଜା କରୁଥିଲେ। ତାପରେ ଆସିଲେ ଆମ ସ୍କୁଟିଟା ପୂଜା କରିବା ପାଇଁ। ଏଇଠି ସେ ଏବେ ପୂଜା କରିବେ। ଏଠି ନନା ଏବେ ଆମର ଯେମିତି ପୂଜା ବିଧି କରିବା କଥା, ଗାଡ଼ି ପୂଜା କରିଦେଉଛନ୍ତି। ତାପରେ ଆମେ ଗାଡ଼ି ଧରିକି ସେଇଠୁ ପଳେଇ ଆସିଥିଲୁ। କାର୍ରେ ଚିଣ୍ଟୁ ଆଉ ମୁଁ ଆସିଥିଲୁ, ଆଉ ତାନି ଆଉ ତା ପାପା ଏପଟେ କାର୍ରେ, ବାଇକ୍ରେ ଆସୁଛନ୍ତି, ସରି, ସ୍କୁଟିରେ ଆସୁଛନ୍ତି। ତାପରେ ଆମେ ଆସିକି ଘରେ ପହଞ୍ଚି ଯାଇଥିଲୁ। ଘରେ ଆସିଲା ପରେ ମା ବି ଟିକେ ଘରେ ପୂଜା କରିଦେଇଥିଲେ ହଳଦୀ ପାଣି ଦେଇକି। ଆଉ ଲେମ୍ବୁ ଯେଉଁ ଚାପିବା କାମଟା ଯେହେତୁ ଆମର ମନ୍ଦିରରେ ହେଇନଥିଲା, ସେଥିପାଇଁ ଘରେ ସେଇଟା କରାଯାଇଥିଲା। ଆଉ ବାଇକ୍, ଆମ ସ୍କୁଟିର ପଛ ସିଟ୍ରେ ପ୍ରଥମେ ମା ବସିଥିଲେ। ତାପରେ ଆମ ଘର ଭିତରେ ଆମେ ଗୋଟେ ରାଉଣ୍ଡ ମାରି ଦେଇଥିଲୁ। ତାପରେ ଏଇଠି ଆମେ କେତେଟା ଫଟୋ ଉଠେଇଥିଲୁ, ଆପଣମାନେ ଟିକେ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ନିହାତି ଲାଇକ୍